ସିନେମା ହାତ ମୁଠାରେ ପହଞ୍ଚିଗଲା ପରେ ହଲ୍କୁ କାହିଁକି ଯିବେ ଯାଉନାହାନ୍ତି ସେଥିପାଇଁ କିନ୍ତୁ ପରଦା ପରେ ପରଦା ଉପରେ ଗୋଟେ ସିନେମା ଦେଖିବାର ମଜା ଛୋଟ ଗୋଟେ ମୋବାଇଲରେ ଯିଏ ନ ପାଉଛି ସେ ନିଶ୍ଚିତ ପରଦା ଉପରେ ଯାଇକି ସିନେମାଟାକୁ ଦେଖିବା ପାଇଁ ଚିନ୍ତା କରିବ ଆମେ ଦିନେ ଓଡ଼ିଆ ସିନେମା ଦେଖିବା ଆମ ପାଇଁ ସମ୍ଭବ ନଥିଲା ମୁଁ ଆମ ପୂର୍ବ କଥା କହୁଛି ଯେ ଯେଉଁମାନେ ଓଡ଼ିଆ ସିନେମା ସବୁ ଦେଖିବାକୁ ଚିନ୍ତା କରୁଥିଲେ ସେମାନେ ଆସି ହଲ୍ରେ ପହଞ୍ଚି ପାରୁନଥିଲେ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ସିନେମା ହଲ୍ ଗୁଡ଼ିକ ତିଆରି ହେଲା ସୁଯୋଗ ପାଇଲେ ତାପରେ ଟିଭି ଆସିଲା ଟିଭିରେ ଗୋଟିଏ ରିମୋଟ ରହିଲା ଯେତେବେଳେ ଇଚ୍ଛା କଲା ଗୋ ଜଣେ ସେ କ'ଣ କଲା ରିମୋଟ୍ ଦବାଇ ଦେଲା ତାର ପସନ୍ଦ ଚ୍ୟାନେଲଟାକୁ ସେ ଦେଖିଲା ହିନ୍ଦୀ ତେଲୁଗୁ ତାମିଲ ଉର୍ଦ୍ଦୁ ସବୁ ଦେଖିଲା ପୁଣି ପରବର୍ତ୍ତୀ ସମୟ ମୋବାଇଲ ଆସିଲା ଇଏ ସବୁ ଆଧୁନିକକରଣ ଆଧୁନିକକରଣ ହୋଇ ଚାଲିଛି ଯୁବ ସମାଜ ବର୍ତ୍ତମାନ ସେଥିପ୍ରତି ଏକଦମ୍ ପୁରା ଆକୃଷ୍ଟ ହେଉଛନ୍ତି ପ୍ରତିଯୋଗିତା ବି ଚାଲିଛି ଘରେ ବସି ହାତ ମୁଠାରେ ସାରା ପୃଥିବୀକୁ ପାଇବା ଏଇଟା ଗୋଟେ ବର୍ତ୍ତମାନ ସମୟରେ ଆମ ପାଇଁ ତ ନୂଆ କଥା କିନ୍ତୁ ଜଗତ ପାଇଁ ଅନେକ କିଛିର ପ୍ରାରମ୍ଭ ଆରମ୍ଭ ତେଣୁ ସିନେମାକୁ ଲୋକ ରୁଚି ରଖୁଥିଲେ ରଖୁଛନ୍ତି କିନ୍ତୁ ସିନେମା ହାତ ମୁଠାରେ ପହଞ୍ଚିଗଲା ପରେ ହଲ୍କୁ କାହିଁକି ଯିବେ ଯାଉନାହାନ୍ତି ସେଥିପାଇଁ କିନ୍ତୁ ପରଦା ପରେ ପରଦା ଉପରେ ଗୋଟେ ସିନେମା ଦେଖିବାର ମଜା ଛୋଟ ଗୋଟିଏ ମୋବାଇଲରେ ଯିଏ ନପାଉଛି ସେ ନିଶ୍ଚିତ ପରଦା ଉପରେ ଯାଇକି ସିନେମାଟାକୁ ଦେଖିବା ପାଇଁ ଚିନ୍ତା କରିବ ଆଜି ବି ସେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ସିନେମାକୁ ସିନେମା ଭଳିଆ ସିନେମା ମାନସିକତାରେ ଦେଖନ୍ତି ହାତ ମୁଠାରେ ଯେଉଁ ମୋବାଇଲଟି ଅଛି ସେଥିରେ ସିନେମା ଯେଉଁମାନେ ଦେଖୁଛନ୍ତି ସେମାନେ ଟିକିଏ ଦେଖିଲେ ପୁଣି ସାଙ୍ଗେ ସାଙ୍ଗେ ହଲିଉଡ଼୍ ସିନେମା ଦେଖିବେ ବଲିଉଡ଼ କଲିଉଡ଼ ଓଲିଉଡ଼ ଏମିତି ଚାଲିଲା ଅଠର ବର୍ଷରୁ ମୁଁ ଭାବୁଛି ପନ୍ଦର ବର୍ଷରୁ ପନ୍ଦର ବର୍ଷରୁ ପଚିଶ ବର୍ଷ ତିରିଶ ବର୍ଷ ଭିତରେ ଯେଉଁମାନେ ଯୁବକ ଯୁବତୀ ରହିଲେ ସେମାନଙ୍କ ହାତରେ ମୋବାଇଲ ଅଛି ମାନେ ସାରା ପୃଥିବୀ ଅଛି ତାଙ୍କୁ ଆଉ କିଛି ଦରକାର ନାହିଁ ସେଇଥିପାଇଁ ବୋଧହୁଏ ସିନେମା ହଲ୍ ଗୁଡ଼ିକ ଟିକିଏ ମାନ୍ଦା ପଡ଼ିଯାଇଛି କିନ୍ତୁ ସେଇଭଳିଆ ରୁଚିର ସିନେମା ହେଲେ ତାଙ୍କ ମନ ନିଶ୍ଚୟ ଟାଣିବ ଟିକେ ବଡ଼ ପର୍ଦ୍ଦାରେ ଏଇଟାକୁ କେମିତି ଦେଖିବା ନିଶ୍ଚୟ ହେବ ବିବର୍ତ୍ତନ ସମୟକୁ ପରିବର୍ତ୍ତନ ଇଏ ସବୁ ଯେତେବେଳେ ଘଟୁଛି ଆମର ସାଲୱେଡ଼ ଥିଲା ତାପରେ ଡିଜିଟାଲ୍ ଆସିଲା ଏବେ ଓଟି ପ୍ଲାଟଫର୍ମ ଆଗ ଜଣେ ତାକୁ ରିଲ୍କୁ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚାଉଥିଲା କେତେ କପି କରିବ ଗୋଟିଏ ସିନେମା ଗୋଟିଏ ହଲ୍ରେ ପଡ଼ୁଥିଲା ମାସେ ପନ୍ଦର ଦିନ ପଡ଼ୁଥିଲା ତା'ପରେ ସେଠୁ ଆଉ ଗୋଟିଏ ଜାଗାକୁ ଯାଉଥିଲା ଏ ବହୁତ କଷ୍ଟସାଧ୍ୟ ଜିନିଷ ଥିଲା ଓଟି ପ୍ଲାଟଫର୍ମ ହେଲା ଡିଜିଟାଲ ଯୁଗ ହେଇନି ଆଉ କେହିଦିନ ପରେ ତ ଦରକାର ପଡ଼ିବନି ଲୋକଙ୍କର ଆଉ ଯେଉଁ ଏ ଆଇ ଆସିଲାଣି ସିଏ ଲୋକଙ୍କର ତ ଆଉ ଦରକାର ପଡ଼ିବନି କିଛି ସିଏ ଗୀତ ବି କମ୍ପ୍ୟୁଟର କରିଦେବ କାହା ବୟସ ଦରକାର ଲତା ମଙ୍ଗେଶକର ହେଇଯିବ କିଏ ଚନ୍ଦ୍ରଭବନଙ୍କର ବସିବେ ବସିଛନ୍ତି ସବୁ ସମ୍ଭବ ହୋଇପାରିବ ତେଣୁ ଓଟି ଟି ଆମକୁ ଗୋଟେ ସହଜ ସୁବିଧା ହେଇଛି ଯେଉଁମାନେ ଓଟି ଟି ପ୍ଲାଟଫର୍ମ ଉପରେ ଅଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି କାରଣ ସିନେମା ଆମର କରିବାର ଅଛି ଲୋକଙ୍କର ରୁଚି ଟିକେ ଆମ ଆଡ଼କୁ ଆସିବା ଦରକାର ଭଲ କଥା କାହିଁକି ହେବନି ଆହୁରି ସିନେମା ହେଉ ଓଡ଼ିଆ ସିନେମା ଓଟି ଟି ପ୍ଲାଟଫର୍ମରେ ରିଲିଜ୍ ହେଉ ସେଥିରେ ସମସ୍ତେ ବି କିଛି କିଛି ପାଇବେ এখন নূ কথা নোৱাৰিছ ডিজিটেল ফৰ্মট আছে নোৱাৰ যুগৰে নূপিলা সব নূ নূ চালু আমি স্বাগত কৰোঁ নোৱাৰ